ଆପଣମାନେ ଜାଣିଛନ୍ତି ଯେ ଗତ ବର୍ଷ ଅକ୍ଷୟ ତୃତୀୟାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଯିଏ ଥିଲେ ମମତା ବାନାର୍ଜୀ ଦୀଘାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହାର ନାମକରଣ ରଖିଥିଲେ ଜଗନ୍ନାଥ ଧାମ। ପୁରୀ ଶ୍ରୀକ୍ଷେତ୍ରକୁ ବାଦ ଦେଲେ ଅନ୍ୟ କୌଣସି ସ୍ଥାନକୁ ଧାମ କୁହାଯାଇ ପାରିବ ନାହିଁ ବୋଲି କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ନାମକରଣକୁ ବିରୋଧ କରିଥିଲେ। ଏବେ ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। ଜଗନ୍ନାଥ ଧାମ ବଦଳରେ ତାହା ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବେ ପରିଣତ ହେବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ପୂଜାପାଠ ଓ ନୀତିକାନ୍ତି ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ। ପତ୍ରରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଚାରିଧାମ ଭିତରୁ ପୁରୀ ଶ୍ରୀକ୍ଷେତ୍ର ଧାମ ଅନ୍ୟତମ। ଆଉ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ନାମକରଣ କରାଯିବା ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି। ତେଣୁ ଦୀଘା ଜଗନ୍ନାଥ ଧାମ ବଦଳରେ ଶ୍ରୀଜଗନ୍ନାଥ ମନ୍ଦିର ଦୀଘା ଲେଖିବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ପତ୍ର ନେଇ ପୁରୀ ସାଂସଦ ସମ୍ବିତ ପାତ୍ର ଆଜି କୋଲକାତାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶ୍ରୀ ଅଧିକାରୀ କହିଛନ୍ତି ଯେ ତତ୍କାଳୀନ ସରକାର ସମୟରେ ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ପୂଜାପାଠ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ବର୍ତ୍ତମାନ ଇସ୍କନ ହାତରେ ରହିଛି। ଦୀଘା ଗସ୍ତ ବେଳେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ସେ କରିଥିଲେ ବୋଲି କହିଥିଲେ। ତୁରନ୍ତ ଦୀଘା ଜଗନ୍ନାଥ ଧାମରୁ ଧାମ ଶବ୍ଦକୁ ହଟାଇବା ଲାଗି ଏହି କମ୍ପ୍ଲେକ୍ସକୁ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବେ ନାମକରଣ କରାଯିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ତାଙ୍କ ମନରେ ମଧ୍ୟ ଥିଲା। ଶ୍ରୀ ଅଧିକାରୀ କହିଛନ୍ତି ଯେ ସନାତନ ସଂସ୍କୃତିକୁ ଅପମାନ କରିବା କାର୍ଯ୍ୟ ତତ୍କାଳୀନ ସରକାର କରିଥିଲେ, ହେଲେ ତାଙ୍କ ସରକାର ଏହା କରିବନି। ଆଉ ଦୀଘା ଜଗନ୍ନାଥ ଧାମକୁ ହଟାଇବା ଘୋଷଣା କରିବା ପରେ ତାଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଦୁଇ ପଡ଼ୋଶୀ ରାଜ୍ୟ ଭିତରେ ଭ୍ରାତୃଭାବ ଓ ସାଂସ୍କୃତିକ ସୌହାର୍ଦ୍ଦ୍ୟକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଅପରପକ୍ଷରେ ସାଂସଦ ଶ୍ରୀ ସମ୍ବିତ ପାତ୍ର ବର୍ତ୍ତମାନର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଧାମ ଶବ୍ଦ ହଟାଇବାକୁ ନିଷ୍ପତ୍ତି ନେଇଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ପଶ୍ଚିମବଙ୍ଗ ସରକାର ପରିବର୍ତ୍ତନ ହେଲା ପରେ ବର୍ତ୍ତମାନ ସରକାରରେ ଥିବା ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜଗନ୍ନାଥ ଧାମ ଯେଉଁ ହଟାଇବା ପାଇଁ ଦୀଘା ଜଗନ୍ନାଥ ମନ୍ଦିରରୁ, ଏହା ନିଶ୍ଚିତ ଭାବରେ ଏକ ସାଧୁବାଦର କାମ। ଏହି ନିଷ୍ପତ୍ତିକୁ ଆମ ଚ୍ୟାନେଲ ତରଫରୁ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇଭଳି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।